ଓଡ଼ିଶାରେ ବାୟୁ ପ୍ରଦୂଷଣ ଏବେ ଉପର ମୁହା। ଦିଲ୍ଲୀକୁ ପଛରେ ପକାଇଦେଲାଣି ଓଡ଼ିଶା। ରାଜ୍ୟର ଗୋଟିଏ ପରେ ଗୋଟିଏ ସହର ବାୟୁ ପ୍ରଦୂଷଣ ସ୍ଥିତି ସାଂଘାତିକ ହୋଇପଡ଼ିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର ହୋଇଥିବା ବେଳେ ଏକ୍ୟୁଆଇ ପିଏମ୍ 2.5 ମାତ୍ରାରେ ଧୂଳିକଣା 334ରେ ପହଞ୍ଚିଛି। ତେବେ ସହରରେ ବାୟୁ ବିଷାକ୍ତ ହେଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ନିରବତା ଉପରେ ପ୍ରଶ୍ନ ଉଠିଛି। ସହରବାସୀଙ୍କ କହିବା ଅନୁଯାୟୀ ଲୋକମାନଙ୍କୁ ଯେତିକି ପରିମାଣରେ ଅମ୍ଳଜାନ ଦରକାର ସେତିକି ମିଳୁନାହିଁ। ସୁସ୍ଥ ପବନ, ସୁସ୍ଥ ବାତାବରଣ ନହେଲେ ପ୍ରଦୂଷଣ ହେବନି। କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ବିକାଶ ନାଁରେ ଯେଉଁ କୁଠା ବାଡ଼ି, ଭଲ ମନ୍ଦ, କଳକାରଖାନା ଇତ୍ୟାଦି ଇତ୍ୟାଦି, ଏଇସବୁ ତାର ହେଲା ମୂଳ କାରଣ। ଆପଣ ଇଟାଭାଟି କୁହନ୍ତୁ, କୋଠାବାଟି, ଯେଉଁ ମେସିନ୍ ପତ୍ର ଚାଲିଛି, ଗ୍ରାଇଣ୍ଡିଂ ଚାଲିଛି, ଏବେ ସବୁ ଚାଲିଛି, ଏଇ ଯେଉଁ ଧୂଳି ସବୁ ଯିବ କୁଆଡ଼େ? ତେଣୁ ସେଇ ଏଇ ବାୟୁମଣ୍ଡଳରେ ସେସବୁ ରହୁଛି। ତେଣୁ ତାର ନିରାକରଣ ପାଇଁ କୌଣସି ବୈଜ୍ଞାନିକ ପଦ୍ଧତି ଏପର୍ଯ୍ୟନ୍ତ ବାହାରି ନାହିଁ। ପ୍ରଦୂଷଣ ରୋକିବା ଲାଗି ଯେଉଁ ପଦକ୍ଷେପ ନେବା କଥା, ମୁଖ୍ୟତଃ ବୃକ୍ଷରୋପଣ। ବୃକ୍ଷରୋପଣ କେବଳ କଥା କଥାରେ ଚାଲିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସିଏ କେବଳ ଫଟୋ ଉଠାରେ ସୀମିତ ରହୁଛି। ବୃକ୍ଷରୋପଣ କଲା ପରେ ତାର ଯେମିତି ଯତ୍ନ ନେଇକି ଗଛଟିକୁ ବଢ଼ାଇବା କଥା, ତାହା କେହି କରୁନାହାନ୍ତି। ତ ଦିନକୁ ଦିନ ପ୍ରଦୂଷଣ ବଢ଼ି ଚାଲିଛି। ଯଦି ପ୍ରଶାସନ ସଜାଗ ହୁଅନ୍ତା, ଲୋକଙ୍କୁ ସଚେତନ କରାନ୍ତା, ଲୋକ ବି ସଚେତନ ହୁଅନ୍ତେ, ତାହେଲେ ମାତ୍ରା ଟିକେ କମିବ ବୋଲି ମୁଁ ଆଶା କରୁଛି। ଜିଲ୍ଲାରେ ଜଳବାୟୁର ପରିବର୍ତ୍ତନ, ଯାନବାହନ ଚଳାଚଳ, ଦ୍ରୁତ ଜନସଂଖ୍ୟା ବୃଦ୍ଧି କାରଣରୁ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ସେପଟେ ବାୟୁ ପ୍ରଦୂଷଣର ମାତ୍ରା ସାଧାରଣ ସ୍ତରକୁ ବୃଦ୍ଧି ପାଇ ଦ୍ୱିତୀୟ ସ୍ତରକୁ ଗଲେ ଏହା ମାନବ ସମାଜ ସହିତ ଜୀବଜନ୍ତୁଙ୍କ ଉପରେ ପ୍ରଭାବ ପକାଇବ। ତେବେ ଉନ୍ନତିକରଣ ସ୍ଥାନରେ ଧୂଳି ଉଡ଼ୁଥିଲେ ମଧ୍ୟ ନିୟମିତ ବ୍ୟବଧାନରେ ପାଣି ପକା ନଯିବା ଦ୍ୱାରା ଜିଲ୍ଲାରେ ବାୟୁ ପ୍ରଦୂଷଣ ଏବେ ସାଂଘାତିକ ହେଉଛି ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ସରକାର ଗାଇଡ଼ଲାଇନ୍ସ ରଖିବି, ତାକୁ ଇମ୍ପ୍ଲିମେଣ୍ଟେସନ୍ ମନିଟରିଂ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସରକାରଙ୍କର, ତା ମତଲବ ଇଏ ନୁହେଁ, ମାନେ ସଫିସିଏଣ୍ଟ ନୁହେଁ। ମୁଁ ତ ସେଇଥିପାଇଁ ଅନୁରୋଧ କରିବି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସକାଳୁ, କାହିଁକିନା ତଳେ ବସିକି ରହିଛି, ସବୁଠୁ ଡେନ୍ସ ଆଟ୍ମୋସ୍ଫିୟର୍ ତଳେ ରହିଛି, ତେଣୁ ସେମାନେ ମର୍ଣ୍ଣିଂ ୱାକ୍ କରନ୍ତୁ ନାହିଁ, ନିଜ ଘର ଛାତ ଉପରେ ବରଂ କରିବେ। ତଳେ କଲା ମାନେ ସେ ଫୁସ୍ଫୁସ୍ରେ ଯିବ, ଏସବୁ ଛୋଟ ବଡ଼ ସମସ୍ତଙ୍କୁ ମଧ୍ୟ ଏଫେକ୍ଟ କରୁଛି, ଯଥା ଛୋଟ ପିଲାମାନଙ୍କର ଥଣ୍ଡା କାଶଠୁ ଆରମ୍ଭ କରିକି ବ୍ରୋଙ୍କାଇଟିସ୍ ପର୍ଯ୍ୟନ୍ତ, ଏବଂ ଯେଉଁଟା କହନ୍ତି ହୁଇଜିଂ ଆସୋସିଏଟେଡ୍ ଲୋୟର୍ ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁଟା ଏଲର୍ଜି ଆସ୍ତା ଭଳିଆ ଗୋଟେ କଣ୍ଡିସନ୍ ପିଲାମାନଙ୍କୁ ବେଶୀ ଦେଖାଦେଉଛି ହେଲା। ଏବଂ ଥଣ୍ଡା କାଶ ଛାଡ଼ୁ ନାହିଁ, ତା ସହ ଯେଉଁମାନଙ୍କର ଆଜମା ଅଛି ସେମାନଙ୍କର ମଧ୍ୟ ଆଜମା କଣ୍ଟ୍ରୋଲ୍ କରିବା କଷ୍ଟକର ହୋଇପାରୁଛି, ସେମାନଙ୍କୁ ବେଶୀ ମେଡ଼ିସିନ୍ ଦରକାର ପଡ଼ୁଛି, ବାରମ୍ବାର ସେମାନେ କ୍ଲିନିକ୍ ଭିଜିଟ୍ରେ ଆସୁଛନ୍ତି ହେଲା। ତେଣୁ ଆ ଦ୍ୱାରା ମୋର୍ଟାଲିଟି ଯେତିକି ହେଉଛି, ମର୍ବିଡ଼ିଟି ବଢ଼ିଯାଉଛି, ମାନେ ହଇରାଣ ହରକତ ଯେଉଁଟା କହିଲେ। ଗୋଟିଏ ପଟେ ବାୟୁ ପ୍ରଦୂଷଣ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଦୂଷଣ ବୋର୍ଡ କ୍ଷଣସ୍ଥାୟୀ ପାଲଟିଛି। ଜିଲ୍ଲା ପ୍ରଦୂଷଣ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଜୟଦେବ ପଣ୍ଡିତଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।